ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ତୁହାକୁ ତୁହା ବର୍ଷାରେ ଭିଜୁଛି ରାଜଧାନୀ ଭୁବନେଶ୍ୱର। ଏହା ସହ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ବାୟୁମଣ୍ଡଳର 7.6 କିଲୋମିଟର ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଆଗାମୀ 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏ ଲଘୁଚାପ କ୍ଷେତ୍ରଟି ଘୂର୍ଣ୍ଣିବଳୟର ସମାନ ଅଞ୍ଚଳରେ ସୃଷ୍ଟି ହେବାକୁ ଥିବାବେଳେ ମୌସୁମୀ ବର୍ଷାକୁ ଅଧିକ କ୍ରିୟାଶୀଳ କରିବ। ଏହାକୁ ନେଇ ଆଗାମୀ 3-4 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ିର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ତେଣୁ 8 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। अभी काल जो साइक्लोनिक सर्कुलेशन हमारा नॉर्थ वेस्ट वे ऑफ बंगाल एडजॉइनिंग नॉर्थ उड़ीसा एंड वेस्ट बंगाल कोस्ट का पास था, ये अभी पर्सिस्ट कर रहा है। इसका प्रभाव में एक लो प्रेशर एरिया लघुचाप फॉर्मेशन का चांसेस है अगला 24 आवर्स के अंदर में सेम एरिया में। तो इसका प्रभाव में हमारा उड़ीसा में अगला 3 दिन तक हैवी टू वेरी हैवी रेनफॉल, एक दो जगह में एक्सट्रीमली हैवी रेनफॉल भी होने का पॉसिबिलिटी है। जैसा नेक्स्ट 24 आवर्स में हमारा हेवी टू वेरी हेवी रेनफॉल एक दो जगह करके हो सकता है। केउनझर, मयूरभंज, बालासोर, भद्रक, जाजपुर, केन्द्रपड़ा, ढेंकनाल, कटक डिस्ट्रिक्ट में हेवी रेनफॉल का पॉसिबिलिटी है। जगत सिंहपुर, पुरी, खुर्दा, अंगुल, देवगढ़, सुंदरगढ़, संबलपुर, बौद्ध, कंधमाल, कालाहांडी, नवरंगपुर, कोरापुट और मलकानगिरी डिस्ट्रिक्ट में। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ କହିବା ମୁତାବକ ଚଳିତ ବର୍ଷ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଆସିଥିବା ବେଳେ ସ୍ୱାଭାବିକ ବର୍ଷା ହେବା ସହ ଚାଷୀକୂଳ ପାଇଁ ଭଲ ସନ୍ଦେଶ ଆଣିଦେବ। ନା, ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ମନସୁନ୍ ଯେଉଁ ଆସିଛି ନର୍ମାଲ ମନସୁନ୍, ମାନେ ଆପଣଙ୍କର ମନସୁନ୍ ଯେମିତି ବର୍ଷା ହୁଏ, ମାନେ ଦକ୍ଷିଣ ପଶ୍ଚିମ ଦିଗରୁ ଆରବ ସାଗରୁ ଫ୍ଲୋ ଆସେ ବା ବଙ୍ଗୋପସାଗରୁ ଫ୍ଲୋ ଆସିକରି ତା ସହିତ ଜଏଣ୍ଟ ହୋଇକରି ମାନେ ବର୍ଷା କରେ, ସେଇ ଟାଇପ୍ର ହିଁ ବର୍ଷା ରହୁଛି। କିନ୍ତୁ ଇଏ ବର୍ଷା ଆପଣଙ୍କର ଲାଗି ରହିବ 27-28 ତାରିଖ ପର୍ଯ୍ୟନ୍ତ ପ୍ରାୟ ଲାଗି ରହିବ। ପୁନଃ ଲଘୁଚାପ ହେଇପାରେ, କିନ୍ତୁ ସେ ଲଘୁଚାପ ମାନେ ଫେବୁଲ ଟାଇପ୍ର ରହିବ, ଆଉ ତା ଦେହରେ ଆପଣଙ୍କର କଣ୍ଟିନ୍ୟୁଅସ୍ଲି ଲାଇଟ୍ ଟୁ ମଡରେଟ୍ ରେନ୍ ଲାଗି ରହିବ, ଯେମିତି ହେଭି ଫଲ୍ ବହୁତ କମ୍ ଜାଗାରେ ହେବ। 11 ସ୍ଥାନରେ 60%-ରୁ ଅଧିକ ବର୍ଷା ହୋଇଥିବା ବେଳେ ନୂଆପଡ଼ା କୋମନାରେ ସର୍ବାଧିକ 132 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ରାଜ୍ୟରେ କେନ୍ଦ୍ରାପଡ଼ାରେ 37.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।